ମାନ୍ଦି କ'ଣ କୁହ? କ'ଣ ଅଭିଯୋଗ ତମର କୁହ? ଘରକୁ ନେଇଥିବେ କି ଆମ ଘରେ ଭଲ ଲାଗୁନାହିଁ? ଘରକୁ ଯିବ? ଘରେ କିଏ କିଏ ଅଛନ୍ତି? ଅଛନ୍ତି? ଆଉ କାହା ସାଙ୍ଗେ ଗଲେ ଖେଳବ? ଆଉ ଆଇଛି? ହଁ କିଏ? ହଁ ହଁ। ଆଉ କ'ଣ କ'ଣ ଖାଇଲ ଆଜି? ଏଇଆ ଖାଇଲ? ଭାଞ୍ଜି ଭାଞ୍ଜି ତମର କେତେଟା ମାମୁଁ? ଦେଖି ନାଁ କହିଲ, ନାଁ କହିଲ ଦେଖି। ଆଁ ଜାଣିନ? ମୋ ନା କିରା? ମୋ ନା ମଳିଆ ମାମୁଁ। ଏଟା କିଏ? ଏଟା ଭାଇ? ଭାଇ ଡାକୁଛି, ଭାଇ ସାଙ୍ଗେ ଟିକେ ପଡ଼ିବ। ଭାଞ୍ଜା ପଡ଼ିବ। ତମ ଘରକୁ ଆସିଗଲ? କୋଉଠି ଭଲ ଲାଗୁଥିଲା? ମାମୁଁ ଘରେ କିରେ? କୋଉଠି ଭଲ ଲାଗୁଛି? ହଁ ଏଇଟା ଆଚ୍ଛା।